ବାଲେଶ୍ୱରଠାରେ ଆଜି ଓଡ଼ିଶା ସାମ୍ବାଦିକ ୟୁନିୟନ ବାଲେଶ୍ୱର ଜିଲ୍ଲା ଶାଖା ପକ୍ଷରୁ ମଇ ଦିବସ ଆତିଥ୍ୟ ସମ୍ମିଳନୀ କକ୍ଷରେ ପାଳିତ ହୋଇଯାଇଛି। ସଂଘର ସଭାପତି ଗଙ୍ଗାଧର ରାଉତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବାଲେଶ୍ୱର ପ୍ରେସ୍ କ୍ଲବର ସଭାପତି ତଥା ବରିଷ୍ଠ ସାମ୍ବାଦିକ ବିପ୍ଳବ କୁମାର ମହାନ୍ତି, ଧ୍ୱନି ପ୍ରତିଧ୍ୱନିର ମୁଖ୍ୟ ସମ୍ପାଦକ ସୃଷ୍ଟିଧର ପରିଡ଼ା, ସେଇଠୁ ଆରମ୍ଭର ସମ୍ପାଦକ ଶୁଭେନ୍ଦୁ ଦାସ, ସମାଜର ଡେସ୍କ ଇନଚାର୍ଜ ଶଶି ରଞ୍ଜନ ମଲ୍ଲିକ ପ୍ରମୁଖ ଯୋଗ ଦେଇ ମଇ ଦିବସ ଅବସରରେ ସମସ୍ୟା ଚକ୍ରରେ ସାମ୍ବାଦିକ ଶୀର୍ଷକ ଆଲୋଚନା ଚକ୍ରରେ ଭାଗ ନେଇ ନିଜର ସୁଚିନ୍ତିତ ମତାମତ ପ୍ରଦାନ କରିଥିଲେ। ସାମ୍ବାଦିକଙ୍କୁ ସୁରକ୍ଷା, ପେନସନ୍ ଓ ପ୍ରେଷ୍ଟିଜ୍ ପ୍ରଦାନ ଉପରେ ବିସ୍ତୃତ ଭାବେ ଆଲୋଚନା କରାଯାଇଥିଲା। ସାମ୍ବାଦିକମାନଙ୍କୁ ସବୁ କ୍ଷେତ୍ରରେ ଆଗ ଡାକରା ହେଉଥିବା ବେଳେ ସେମାନଙ୍କ ସର୍ବନିମ୍ନ ସମସ୍ୟାକୁ ସମାଧାନ କରାଯିବା ଉପରେ ବକ୍ତାମାନେ ଗୁରୁତ୍ୱ ଆରୋପ କରିଥିଲେ। ସାମ୍ବାଦିକମାନଙ୍କ ବିଭିନ୍ନ ସମସ୍ୟା ସମାଧାନ ପାଇଁ ସରକାର ଏକ ନିରପେକ୍ଷ ସଂସ୍ଥା ଜରିଆରେ ପଦକ୍ଷେପ ନେବାକୁ ମତ ପ୍ରକାଶ ପାଇଥିଲା। ସାମ୍ବାଦିକମାନେ ଦାୟିତ୍ୱ ଓ କର୍ତ୍ତବ୍ୟ ପାଳନ କରିବା ବେଳେ ନିଜେ ନିଜର ପରିସୀମା ଭିତରେ ରହିବା ଆବଶ୍ୟକ ବୋଲି ବକ୍ତାମାନେ କହିଥିଲେ। ଏହି କାର୍ଯ୍ୟକ୍ରମରେ ସଂଘର ଜୋନାଲ ସମ୍ପାଦକ ରବୀନ୍ଦ୍ର ମହାକୁଡ଼, ସାଧାରଣ ସମ୍ପାଦକ ବିବେକାନନ୍ଦ ଦାସ, ବରିଷ୍ଠ ସାମ୍ବାଦିକ ଅଭୟ କୁମାର ଦାସ, ସର୍ବେଶ୍ୱର ନାଥ, ଦେବବ୍ରତ ପାଣିଗ୍ରାହୀ, ସୁମନା ପରିଡ଼ା, କୋଷା ଅଧ୍ୟକ୍ଷ ସୁରେଶ ଚନ୍ଦ୍ର ଦାସ, আজিম ବାଲେଶ୍ୱରୀ, ଅକ୍ଷୟ କୁମାର ଜେନା, ଉତ୍କଳ ବନ୍ଧୁ ପଣ୍ଡା, ରବି ରଞ୍ଜନ ତ୍ରିପାଠୀ ପ୍ରମୁଖ ଯୋଗ ଦେଇ ସାମ୍ବାଦିକମାନଙ୍କ ବହୁବିଧ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ସଂଘର ଟାଉନ୍ ସଂଯୋଜକ ଅଜିତ କୁମାର ମହାନ୍ତି ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ଦେଇଥିବା ବେଳେ ସଦର ସଂଯୋଜକ ହାଇଦର ଖାନ ଧନ୍ୟବାଦ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ସଦସ୍ୟ ଅଧୀପ କୁମାର ଜେନା, ଲକ୍ଷ୍ମୀଧର ଗାଣ, ସୋମନାଥ ସାହୁ, ସଞ୍ଜୟ କୁମାର ଗିରି, ଜିତେନ୍ଦ୍ର କୁମାର ମହାନ୍ତି, ଶେଖ ନଜିମ, ପ୍ରତିମା ଜେନା, ବାସୁଦେବ ରାଉଳ, କାଞ୍ଜମଣି ସ୍ୱାଇଁ, ସଂଯୁକ୍ତା ରାଣୀ ବେହେରା, ଅଭୟ କୁମାର ପତ୍ରୀ, ରମାକାନ୍ତ ପଣ୍ଡା, ମହେଶ୍ୱର ପ୍ରଧାନ, ଶମ୍ଭୁନାଥ ନାୟକ, ସଞ୍ଜୟ କୁମାର ବେହେରା, ମନୋଜ କୁମାର ପ୍ରଧାନ, ଚିତ୍ତରଞ୍ଜନ ନାୟକ ପ୍ରମୁଖ ଯୋଗ ଦେଇଥିଲେ।